ଆକାଶରେ କି ମହାଜାଗତିକ ଦୃଶ୍ୟ। ଏହା କଳିଯୁଗ ଶେଷ ହେବାର ସଂକେତ ନୁହେଁ ତ? ଦର୍ଶକ ବନ୍ଧୁ, ମାଳିକା କ'ଣ ଯାହା କହିଥିଲା ଏହା ସତ? ଗତକାଲି ଶୁକ୍ରବାର ସନ୍ଧ୍ୟା 6 ରାତ୍ରି 1:45 ପର୍ଯ୍ୟନ୍ତ ଏକ ମହାଜାଗତିକ ଦୃଶ୍ୟ ଆକାଶରେ ଦୃଶ୍ୟମାନ ହୋଇଥିଲା। ଅନେକ ଜ୍ୟୋତିର୍ବିଦ୍ ଓ ଅଚ୍ୟୁତାନନ୍ଦ ମାଳିକାର ଲୋକମାନଙ୍କର ଏ କଥାକୁ ନେଇ ବହୁତ ସମାଲୋଚନା ହୋଇଛି। ଅଚ୍ୟୁତାନନ୍ଦ ମାଳିକା ପ୍ରବଚକ ଓ ବହୁତ ଜ୍ୟୋତିର୍ବିଦ୍ ଏହାକୁ କହିଛନ୍ତି ଯେ କଳିଯୁଗ ଶେଷ ହେବାର ଏକ ସଂକେତ, କିନ୍ତୁ ବୈଜ୍ଞାନିକମାନେ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛନ୍ତି। ସେ କହିଛନ୍ତି ଯେ ଆକାଶ ମାର୍ଗରେ ଏକ ତାରାମାନଙ୍କ ଗତିବିଧି ଚେଞ୍ଜ ହୋଇଛି, ସେଥିପାଇଁ ଏମିତି ଏକ ଦୃଶ୍ୟମାନ ହୋଇଛି। ଦର୍ଶକ ବନ୍ଧୁ, ଏ କଥାକୁ ନେଇ ମୋର ନିଜସ୍ୱ ବକ୍ତବ୍ୟ କି ପ୍ରଥମେ ଜ୍ଞାନ, ତାପରେ ବିଜ୍ଞାନ। ଯେତେହେଲେ ଜ୍ଞାନଠୁ ବିଜ୍ଞାନ ବହୁ ଗୁଣରେ କମ୍। ଜ୍ଞାନଠାରୁ ହିଁ ବିଜ୍ଞାନ ଆବିର୍ଭାବ ହୋଇଛି। କିନ୍ତୁ ଦେଖିବାକୁ ଗଲେ ଆମ ଶାସ୍ତ୍ର ଆଗରୁ, ବହୁ ପୁରାତନ ଆଗରୁ ଏ ଜିନିଷ ସବୁ ଲେଖି ରଖିଛି। ବୈଜ୍ଞାନିକମାନେ ଏ କଥାରେ ତର୍ଜମା ନ କରି ଦୂରେଇ ରହିବା ଭଲ। ଦର୍ଶକ ବନ୍ଧୁ, ଆପଣ ଏ ମହାଜାଗତିକ ଦୃଶ୍ୟ ଦେଖିଛନ୍ତି ନା ନାହିଁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ଏ ମହାଜାଗତିକ ଦୃଶ୍ୟ ବିଷୟରେ କ'ଣ ମନ୍ତବ୍ୟ ନିଶ୍ଚୟ ଜଣାଇବେ। ଆପଣ ବିଜ୍ଞାନୀ ମତରେ ନା ଜ୍ଞାନ ମତରେ? ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ।